नमस्कार दर्शक बंधु, आम पुराण गंठी कार्यक्रम आज आपण मानक पुराण पृष्ठारु गोटे मनछुआ प्रसंग नहींचु। कौन परीक्षित को ब्रह्म अभिशाप यथार्थ कि परीक्षित होती द्वापर युगर शेष राजा चंद्रवंशर योग्य दायाद जड़े धर्मात्मा प्रजानुरंजक एवं सर्वोपरि से जड़े नीतिनिष्ठ न्यायवान राजा थिले। किंतु एभली जड़े धर्मात्मा राजा ही मध्य दिने ब्रह्म अभिशापर शिकार हेले। आज्ञा तांको प्रति ब्रह्म अभिशाप कौन यथार्थ आज आम पुराण गंठी गंठी पड़ी परीक्षित राजा निकट रे आसतु चर्चा माध्यम आम से गंठी को खुलवा। जो परीक्षित महाराज दिन मातृगर्भर थी ब्रह्म को दर्शन करे, जो परीक्षित महाराज निजरा धर्म बल कड़ी को निज हस्तिना राज्य को प्रवेश कराई दौले, से दिन परीक्षित महाराज गोटे सराहत मृग पछरे गोडे गोडे जा पहुँचुंट समीक ऋषि आश्रम निकट में। आज्ञा गोटे मृग को शिकार करवा कौन राजकीय धर्म आम जानते आम पुराण कहते जीव हत्या करवा महापाप। जीवरे जार दया नाही गोविंद उद्धव चंडाळटी सेही गोविंद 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 परमाष्टि महाराता गोविंद। जदि जीव हत्या करिबा महापाप ताले राजा महाराजा माने केमिति जीव हत्या करूथिले शिकार करूथिले तांकू कोन पाप लागु नथिला। पुणी परीक्षित राजा परी जड़े धर्मात्मा गोटे मृग को शिकार करने केमी सरबिद्ध करते यह कौन तर पाप नुहे ना। आज्ञा तत्कालीन समय रे सामंतवाद को प्रोत्साहन देवाई राजा महाराजा मान को अधिकार दि जा राजा महाराजा मान निजर अवसर समय को कटेबापी शिकार विनोदन जाते शिकार करने जंगल को जाती से मैंने कौन सी हिंस जंतु को शिकार करती ना बड़ बड़ मारती मृग मान को मारती एम शिकार करती एमान को दोषावह कर परीक्षित महाराजा कर्म कहीं घटना घटे कि आम समस्ते निज निजर कर्म फल को नहीं बंचुंट तेणु परीक्षित महाराज मध्य जीवन सेमती एक कुकर्म पाई एक ब्रह्म अभिशापर शिकार होगा पड़ा। भागवत कहते कर्मे अर्जित जेते फल मानव भुंजे मोहित गोविंद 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 कर्म करिवना नामते फलिब कर्मर आयते गोविंद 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 पदुकाणु जीव करना गोविंद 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 पदुकाणु जीव कर। गोटे श्लोक कहूँ आपण मानक आम प्रत्येक निज निजर कर्म नहीं कि केमी बचती। आज्ञा आम अनेक समय कहते आम भाग्य भारी सुख अच्छी भारी दुख अच्छी एमती है किंतु नाई। आज्ञा सुखस्य दुखस्य न कपी दाता परं ददते इति कुबुद्धि रेशा अहंकरमिति वृथाभिमान स्वकर्म सूत्रण ग्रधित ही धाता। हाँ आज्ञा सुख दुखर दाता कहीं नहीं संसार रे।
ପ୍ରତ୍ୟେକ ଜୀବ ନିଜ ନିଜର କର୍ମଫଳକୁ ନେଇ ବଞ୍ଚିଛନ୍ତି। ଯେତେବେଳେ ମାତୃଗର୍ଭରେ ସନ୍ତାନଟିଏ ସ୍ଥାନ ପାଏ ସେତେବେଳେ ତାର କପାଳରେ ପାଞ୍ଚଟା କଥା ଲେଖା ହେଇଯାଇଥାଏ। କ'ଣ ସେ ପାଞ୍ଚଟା କଥା? ଶ୍ଳୋକଟିଏ କହୁଛି, ଆୟୁର୍ବିତଶ୍ଚ କର୍ମଶ୍ଚ ବିଦ୍ୟା ନିଧନମେବ ଚ ପଞ୍ଚିତାମପି ସୂର୍ଯ୍ୟନ୍ତେ ଗର୍ଭସ୍ଥ ସୈବ ଦେହିନାମ। ଆୟୁର୍ବିତ କର୍ମ ବିଦ୍ୟା ନିଧନ, କେତେ ବର୍ଷ ବଞ୍ଚିବ, କ'ଣ କର୍ମ କରିବ, କେତେ ଧନର ମାଲିକ ହେବ ଏବଂ କେମିତି ମୃତ୍ୟୁ ଲାଭ କରିବ, ଏ ପାଞ୍ଚଟା କଥା ଜନ୍ମ ହେବା ପୂର୍ବରୁ ଆଜ୍ଞା ଆମ କପାଳରେ ଲେଖା ହେଇଛି। ତେଣୁ ପରୀକ୍ଷିତ ମହାରାଜାଙ୍କ କପାଳରେ ମଧ୍ୟ ତାଙ୍କର କର୍ମଫଳଟା ଲେଖାଯାଇଛି, ବ୍ରହ୍ମ ଅଭିଶାପରେ ଅଭିଶପ୍ତ ହେବେ। ସେଦିନ ପରୀକ୍ଷିତ ମହାରାଜ ସରାହତ ମୃଗ ପଛରେ ଗୋଡ଼େଇ ଗୋଡ଼େଇ ଯାଇ ପହଞ୍ଚି ଯାଇଛନ୍ତି ଶମିକ ଋଷିଙ୍କ ଆଶ୍ରମ ଉପକଣ୍ଠରେ। ଶମିକ ଋଷି ଧ୍ୟାନସ୍ଥ ସମାଧିସ୍ଥ ହୋଇଛନ୍ତି ବ୍ରହ୍ମଙ୍କ ଆରାଧନାରେ। ଯେଉଁ ମୁନି ଋଷି ଯୋଗୀ ସାଧୁସନ୍ତମାନେ ସମାଧିସ୍ଥ ହୁଅନ୍ତି ସେତେବେଳେ ସେମାନଙ୍କର ବାହ୍ୟ ଜ୍ଞାନ କିଛି ନଥାଏ, ସେମାନେ ନିଜ ପାର୍ଥିବ ଶରୀରଠାରୁ ଦୂରରେ ଥାନ୍ତି। ତାଙ୍କର ମନ ତାଙ୍କର ଚେତନା ସେତେବେଳେ ଶରୀରଠାରୁ ବାହାରି ଯାଇଥାଏ, ବାହ୍ୟ ଜ୍ଞାନ ହରାଇଥାନ୍ତି। ସେମିତି ଶମିକ ଋଷି ମଧ୍ୟ ଧ୍ୟାନସ୍ଥ ଅଛନ୍ତି ସମାଧିସ୍ଥ ଅଛନ୍ତି। ଯାଇ ପହଞ୍ଚିଗଲେ ପରୀକ୍ଷିତ ମହାରାଜ ବହୁ ପଥ ଅତିକ୍ରମ କରି କରି କ୍ଳାନ୍ତ ହୋଇ ପଡ଼ିଛନ୍ତି, ତୃଷାର୍ତ୍ତି ବି ହୋଇଛନ୍ତି। ଦେଖିଲେ ଆଶ୍ରମ ଉପକଣ୍ଠରେ ସାଧୁ ତପନିଷ୍ଠ ଅଛନ୍ତି ଏବଂ ଯେଉଁ ସରାହତ ମୃଗଟିର ରକ୍ତ ଛିଟା ସେଇ ଆଶ୍ରମ ପର୍ଯ୍ୟନ୍ତ ପଡ଼ି ପଡ଼ି ଯାଇଛି, ଆଉ ତେଣିକି ରକ୍ତ ଛିଟା ଦେଖାଯାଉ ନାହିଁ। ସୁତରାଂ ଏଇ ଆଶ୍ରମ ଉପକଣ୍ଠରେ କେଉଁଠି ସେ ସରାହତ ମୃଗଟା ରହିଥିବ? ଏଣୁ ରାଜା ପରୀକ୍ଷିତ ଶମିକ ଋଷିଙ୍କୁ ପଚାରିଲେ, ଓ ସାଧୁବର, ଗୋଟିଏ ସରାହତ ମୃଗ ଆପଣଙ୍କ ଆଶ୍ରମ ଆଡ଼କୁ ଆସିଛି, ଆପଣ ଦେଖିଛନ୍ତି କି? ଦେଖିଛ କି ଋଷି ବର ସରାହତ ମୃଗ? ପଥ ଦେଇ ନିଶ୍ଚେ ମୃଗ ଯାଇ ଥିବ, ଦେଖିଥିଲେ କହି ଦିଅ, ଦେଖିଥିଲେ କହି ଦିଅ। ତୃଷାର୍ତ୍ତି ମୁଁ ଜଳ ଦାନେ ପ୍ରାଣକୁ ବଞ୍ଚାଅ, ଦେଖିଥିଲେ କହି ରାଜା ପରୀକ୍ଷିତ ହାତ ଯୋଡ଼ି ଡାକିଲେ, ହେ ମୁନିବର, ହେ ସାଧୁବର, ମୁଁ ହେଉଛି ହସ୍ତିନାକଟକର ରାଜା ପରୀକ୍ଷିତ, ଗୋଟିଏ ସରାହତ ମୃଗର ଅନୁସନ୍ଧାନରେ ମୁଁ ଆସିଛି, ସେ ମୃଗ ଆପଣଙ୍କ ଏଇ ଆଶ୍ରମର ଉପକଣ୍ଠରେ କେଉଁଠି ଲୁଚିଛି? ଯଦି ଆପଣ ଦେଖିଥାନ୍ତି ଦୟାକରି ମୋତେ ସେ ମୃଗର ସନ୍ଧାନ ଦିଅନ୍ତୁ, ବାରମ୍ବାର ପଚାରୁଛନ୍ତି ରାଜା ପରୀକ୍ଷିତ। ହେଲେ ସମାଧିସ୍ଥ ଋଷି ଶମିକଙ୍କର କର୍ଣ୍ଣଗୋଚର ହେଉନାହିଁ ରାଜା ପରୀକ୍ଷିତଙ୍କର ଏ କଥା, କାରଣ ଶମିକ ତ ବାହ୍ୟ ଜ୍ଞାନରୁ ବାହାରେ ଅଛନ୍ତି ନା, ବାହାରେ କ'ଣ ହେଉଛି କ'ଣ ନ ହେଉଛି ସେ କିଛି ବୁଝୁନାହାନ୍ତି କି ଶୁଣୁନାହାନ୍ତି, ତେଣୁ ରାଜା ପରୀକ୍ଷିତଙ୍କର କଥା ସେ କେମିତି ଶୁଣିବେ, ଶୁଣିପାରୁନାହାନ୍ତି। ନିରବ ନିଷ୍ପନ୍ଦ ହେଇ ଅବିଚଳିତ ଭାବରେ ସେ ଧ୍ୟାନସ୍ଥ ଅଛନ୍ତି ଋଷି ଶମିକ। ପୁଣି ଥରେ ପଚାରିଲେ ରାଜା ପରୀକ୍ଷିତ, କହିଲେ, ହଁ ସାଧୁ, ମୁଁ ବାରମ୍ବାର ପଚାରୁଛି, ଆପଣ ଦେଖିଛନ୍ତି କି ସେ ମୃଗକୁ? ତଥାପି ନିରବ। ରାଜା ପରୀକ୍ଷିତ କହିଲେ, ହେ ସାଧୁ, ମୁଁ ଜାଣୁଛି ଆପଣ ଜଣେ ସାଧୁ ହେଇ ଆପଣଙ୍କ ଭିତରେ ଗର୍ବ ଅହଙ୍କାରର ସୀମା ନାହିଁ, ମୁଁ ଜଣେ ରାଜା, ପୁଣି ହସ୍ତିନା କଟକର ରାଜା, ମୋ ପରି ଜଣେ ରାଜାର କଥାକୁ ଆପଣ ଅବଜ୍ଞା କରୁଛନ୍ତି, ଅବମାନନା କରୁଛନ୍ତି। ଠିକ୍ ଅଛି, ଯଦି ଆପଣ ସେ ମୃଗର ସନ୍ଧାନ ଜାଣିନାହାନ୍ତି ତାହେଲେ ଦୟାକରି ମୋତେ ଟିକିଏ ଜଳଦାନ କରନ୍ତୁ, ବହୁ ପଥ ଅତିକ୍ରମ କରି ମୁଁ ତୃଷାର୍ତ୍ତ
ଶ୍ମଶାନରେ ମୋର ତଣ୍ଟି ଶୁଖି ଯାଉଛି। ହେ ଋଷିବର, ଆଶ୍ରମରେ ଯଦି ଜଳ ଅଛି ମୋତେ କିଛି ଜଳଦାନ କରି ମୋର ଜୀବନ ବଞ୍ଚାନ୍ତୁ। ତଥାପି ଋଷି ଶ୍ରମିକ ବିଚଳିତ ନୀରବ ଅଚଳ ହୋଇ ବସିଛନ୍ତି। ରାଜାଙ୍କର କୌଣସି କଥାର ଉତ୍ତର ଦେଉନାହାନ୍ତି। ରାଜା କ୍ରୋଧିତ ହୋଇଗଲେ। ପରୀକ୍ଷିତ ମହାରାଜ, ମନ ଭିତରେ ତାଙ୍କର କ୍ରୋଧ ପ୍ରବେଶ କରିଗଲା। ଆଜ୍ଞା, ଯିଏ କ୍ରୋଧର ବଶବର୍ତ୍ତୀ ହୁଏ ତା ନିକଟରେ କ'ଣ ଆଉ ଭଲ ମନ୍ଦ ବାଛ ବିଚାର କିଛି ରହେ ନାହିଁ। ଆଜ୍ଞା, କାହିଁକି ନା କ୍ରୋଧ ହିଁ ହେଉଛି ମଣିଷର ପ୍ରଥମ ଶତ୍ରୁ। ଗୋଟେ ଶ୍ଳୋକ କହୁଛି, କ୍ରୋଧ ହି ଶତ୍ରୁ ପ୍ରଥମ ନରାଣା, ଦେହ ସ୍ଥିତ ଦେହ ବିନାଶ ନାୟ, ଯଥାସ୍ଥିତ କାଷ୍ଟ ଗତେ ହି ବହ୍ନି, ସୈବ ବହ୍ନିର ଦହତେ ଶରୀର। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି କାଠ ଭିତରେ ନିଆଁ ଥାଏ। କେମିତି ଆପଣ ଜାଣିଲେ କାଠ ଭିତରେ ନିଆଁ ଥାଏ? ନା, ଏ ଯେଉଁ ଜଙ୍ଗଲ ପୋଡ଼ିଯାଏ କ'ଣ ତାକୁ କିଏ ଯାଇକି ନିଆଁ ଲଗେଇ ଦିଏ କି? ନାହିଁ ନାହିଁ, କାଠରେ କାଠ ଘର୍ଷଣ ହେବା ଦ୍ୱାରା ଅଗ୍ନି ସୃଷ୍ଟି ହୋଇ ସେ ଜଙ୍ଗଲରେ ନିଆଁ ଲାଗେ। ସୁତରାଂ କାଠ ଭିତରେ ନିଆଁ ଥାଏ ଏବଂ ସେଇ ନିଆଁ ସେଇ କାଠକୁ ଜାଳି ପୋଡ଼ି ଭସ୍ମ କରିଦିଏ। ଠିକ ସେମିତି ପ୍ରତ୍ୟେକ ମଣିଷ ଶରୀରରେ କ୍ରୋଧ ଥାଏ ଏବଂ ସେଇ କ୍ରୋଧ ଇଏ ମଣିଷ ଶରୀରକୁ ଜାଳି ପୋଡ଼ି ଭସ୍ମ କରିଦିଏ। କ୍ରୋଧ ହିଁ ହେଉଛି ପ୍ରଥମ ଶତ୍ରୁ ମଣିଷର। ବାରମ୍ବାର ଋଷି ଶ୍ରମିକଙ୍କୁ ପଚାରୁଛନ୍ତି ମୃଗର ସନ୍ଧାନ ସମ୍ପର୍କରେ, ହେଲେ ଋଷି ଶ୍ରମିକ ଧ୍ୟାନସ୍ଥ ସମାଧିସ୍ଥ ରାଜାଙ୍କର କୌଣସି ପ୍ରଶ୍ନର ଉତ୍ତର ସେ ଦେଉନାହାନ୍ତି। ତେଣୁ ରାଜା କ୍ରୋଧିତ ହେଲେ, କ୍ରୋଧରେ ହତଜ୍ଞାନ ହୋଇପଡ଼ିଲେ। କହିଲେ, ହଁ ଋଷିବର, ଜାଣିଛ ମୁଁ କିଏ? ମୁଁ ହେଉଛି ହସ୍ତିନା କଟକର ରାଜା ପରୀକ୍ଷିତ। ଜାଣିଛ ମୁଁ ଚାହିଁଲେ କ'ଣ ତୁମକୁ ଦଣ୍ଡ ଦେଇପାରେ? କିନ୍ତୁ ସେ ତ ସମାଧିସ୍ଥ, ଇଏ କ୍ରୋଧରେ ଜର୍ଜରିତ ହେଲେ କ'ଣ, ଯାହା କଲେ କ'ଣ, କିଛି ଫରକ ପଡ଼ୁନି। ସେ ତ ସମାଧିସ୍ଥ ମୌନି ଯୋଗୀ ଋଷି ପ୍ରବର, ଗୋଚରଣ ହେଲା ଶ୍ରୁତି କି ରାଜା କ୍ଷୁନ କାତର। ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। ଶୁଭୁ ନାହିଁ କି ହେ ତପସ୍ୱୀ, ମୁଁ ତ ହସ୍ତି ନାଇସ, ଗୁରୁ ବଂଶ ବତଂଶ ମୁଁ ପୂଜନ କୁକୁଳିସ। ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। କ୍ରୋଧରେ ଜର୍ଜରିତ ହୋଇ ରାଜା ପରୀକ୍ଷିତ କହିଲେ, ହେ ମୁନିବର, ଜାଣିଛ ତୁମ କୃତକର୍ମର ପରିଣାମ କ'ଣ ହେଇପାରେ? ଆଜି ମୁଁ ତୁମକୁ ଉପଯୁକ୍ତ ଶାସ୍ତି ଦେବି। ତୁମେ ଯେଉଁ କର୍ମ କଲ ରାଜା ଦେଶକୁ ଅପେକ୍ଷା କରୁଛ, ସେଥିପାଇଁ ତୁମକୁ ଉପଯୁକ୍ତ ପୁରସ୍କାରଟିଏ ମୁଁ ଦେବି। କ'ଣ କଲେ ରାଜା ପରୀକ୍ଷିତ? କ୍ରୋଧରେ ହତଜ୍ଞାନ ହୋଇଯାଇଛନ୍ତି। ଭୁଲ ଠିକ ଭଲ ମନ୍ଦ ବିଚାର ଜ୍ଞାନ ଆଉ ରାଜାଙ୍କ ନିକଟରେ ନାହିଁ। ଚାହିଁଲେ ଚାରିଆଡ଼କୁ ଦେଖିଲେ ପାଖରେ ଗୋଟିଏ ମୃତ ସର୍ପଟିଏ ପଡ଼ିଛି। ସର ମୁନରେ ସେ ମଲା ସାପଟିକୁ ଉଠେଇକି ଆଣିଲେ ଏବଂ ସେଇ ସମାଧିସ୍ଥ ଋଷି ଶ୍ରମିକଙ୍କ ଗଳାରେ ଗୋଟେ ମାଳା କରି ଲମ୍ବେଇ ଦେ। ରାଜା ପରୀକ୍ଷିତ କହିଲେ, ହେ ଋଷିବର, ତୁମ କୃତ କର୍ମର ଉପଯୁକ୍ତ ଉପହାର ତୁମକୁ ମୁଁ ଦେଲି, ଏବେ ମୁଁ ହସ୍ତିନାକୁ ଫେରିଯାଉଛି। ରାଜା ପରୀକ୍ଷିତ ଫେରି ଆସିଲେ। କିଛି ସମୟ ପରେ ଜଙ୍ଗଲ ଭିତରକୁ ଯାଇଥିଲା ଋଷି ଶ୍ରମିକଙ୍କର ପୁଅ ଶୃଙ୍ଗୀ, କାହିଁକି ସମିଧ ସଂଗ୍ରହ କରିବା ପାଇଁ। ଜଙ୍ଗଲରୁ କାଠ ଜାଳେଣୀ ସଂଗ୍ରହ କରି ଆଣିଲେ ଆଶ୍ରମରେ ରୋଷେଇ ହେବ। ତେଣୁ କାଷ୍ଠ ସଂଗ୍ରହ କରିସାରି ଋଷି ପୁତ୍ର ଶୃଙ୍ଗୀ ଫେରୁଛନ୍ତି। ଶୃଙ୍ଗୀ ନାମ ତାର ତାପସ କୁମର, ଯାଇଥିଲା ଘୋର ବନେ ଯଜ୍ଞ ଉପଚାର, ସମିଧ ସମ୍ଭାର ଘେନି ଫେରିଲା ତତ୍କ୍ଷଣେ, ଘେନି ଫେରିଲା ତତ୍କ୍ଷଣେ। ଦେଖି ବିଚିତ୍ର ଚିତ୍ର
ଯେତେବେଳେ କାଠ ଗୋଛାଟା କାନ୍ଧରେ ପକାଇ ଆସିକି ଆଶ୍ରମ ଉପକଣ୍ଠରେ ପହଞ୍ଚିଗଲା, ଦେଖିଲା ବାପା ଶମିକ ଋଷି ବସିଛନ୍ତି ସମାଧି ଯୋଗରେ। ଚାହିଁଦେଲା ଗଳାକୁ, ଗୋଟିଏ ମୃତ ସର୍ପର ମାଳାଟିଏ ଲମ୍ବିଛି। କ୍ରୋଧରେ ହତଜ୍ଞାନ ହୋଇଗଲା ଶୃଙ୍ଗୀ। କିଏ ସେ ମୂର୍ଖ ଅର୍ବାଚୀନ, ମୋ ବାପାଙ୍କ ଗଳାରେ ଗୋଟିଏ ମୃତ ସର୍ପର ମାଳା ଝୁଲେଇ ଦେଇଛି। ଆରେ ଏ ମୂର୍ଖ ପାପିଷ୍ଟ ଜାଣିନି ମୋ ବାପା କିଏ, ଯେଉଁ ଋଷି ଶମିକଙ୍କ ଗଳାରେ ଲକ୍ଷ ଲକ୍ଷ ଗ୍ରହ ତାରାମାନେ ମାଳ ହେଇ ଝୁଲନ୍ତି, ସେଇ ଶମିକଙ୍କ ଗଳାରେ ଆଜି ମୃତ ସର୍ପର ମାଳା ଲମ୍ବେଇ ଦେଲା। ଏତେ ଆସ୍ପର୍ଦ୍ଧା ତାର, ସେ ମୂର୍ଖ ଅର୍ବାଚୀନ ନିଶ୍ଚିତ ଭାବରେ ଦଣ୍ଡର ଯୋଗ୍ୟ। ବାଳକ ଶୃଙ୍ଗୀ କ୍ରୋଧରେ ଜର୍ଜରିତ ହେଇ ପଡ଼ିଲାଣି। ବେଲେ ତୁମେ ଯିଏ ହେଇଥାଉ ନା କାହିଁକି, ରେ ପାପିଷ୍ଟ ଅର୍ବାଚୀନ, ଆଜି ମୁଁ ଋଷି ପୁତ୍ର ଶୃଙ୍ଗୀ ଅଭିଶାପ ଦଉଛି, 7 ଦିନ ଭିତରେ ଯେଉଁ ସାପର ମୃତ ସର୍ପର ମାଳାକୁ ତୁମ ବାପା ଗଳାରେ ଲମ୍ବେଇଛୁ, ସେଇ ସର୍ପକୂଳର ତକ୍ଷକ ନାକ ଦଂଶନରେ ତୁ ମରିବୁ। ଏହା ସତ୍ୟ, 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 ତ୍ରିବାର ସତ୍ୟ। ଶୃଙ୍ଗୀ ଅଭିଶାପ ଦେଇଦେଲେ। ଯେତେବେଳେ ଋଷିପୁତ୍ର ଶୃଙ୍ଗୀର ଗର୍ଜନ ଶୁଣିଲେ ଋଷି ଶମିକ, ତାଙ୍କର ଧ୍ୟାନ ଭଗ୍ନ ହେଇଗଲା। ଧ୍ୟାନସ୍ଥ ହେଇ ଯେତେବେଳେ ଚେତନାପ୍ରାପ୍ତ ହେଲେ, ଯେତେବେଳେ ବାସ୍ତବ ଅବସ୍ଥାକୁ ଫେରି ଆସିଲେ, କହିଲେ ଆରେ ଶୃଙ୍ଗୀ, ଆରେ କାହିଁକି ଚିତ୍କାର କରୁଛୁ, ଆରେ କାହାକୁ ଅଭିଶାପ ଦେଉଛୁ। ଶୃଙ୍ଗୀ କହିଲା, ବାପା ତମେ ଜାଣିନ, କେହି ଜଣେ ଦୁର୍ବୃତ୍ତ ମୂର୍ଖ ଅର୍ବାଚୀନ ପାପିଷ୍ଟ ଗୋଟିଏ ମୃତ ସର୍ପକୁ ତୁମ ଗଳାରେ ମାଳା କରି ଲମ୍ବେଇ ଦେଇଥିବାରୁ ମୁଁ ତାକୁ ଅଭିଶାପ ଦେଇଛି, 7 ଦିନ ଭିତରେ ତକ୍ଷକ ନାଗ ଦଂଶନରେ ସେ ମରିବ। ଡାକିଲେ, ରେ ଶୃଙ୍ଗୀ, ଆରେ ତୁ କ'ଣ କଲୁ, ପରୀକ୍ଷିତ ଭଳି ମହାରାଜାଙ୍କୁ ତୁ ଅଭିଶାପ ଦେଲୁ। ଆରେ ମୂର୍ଖ, ଜାଣିଛୁ ସେ କେତେ ଧର୍ମାତ୍ମା ପୁରୁଷ, ଆଉ ଏମିତି କରିବାର କାରଣ କ'ଣ ଜାଣିଛୁ, ପରୀକ୍ଷିତ ମହାରାଜ କେବେ ବି ଜୀବନରେ ଅଧର୍ମ ଅନ୍ୟାୟ କାର୍ଯ୍ୟ କରନ୍ତି ନାହିଁ, ଆଉ ଆଜି ସେ ଯେଉଁ କାର୍ଯ୍ୟ କରିଛନ୍ତି ତାହା ତାଙ୍କର ଇଚ୍ଛାରେ କରିନାହାନ୍ତି, କଳିର ଇଚ୍ଛାରେ ସେ କାର୍ଯ୍ୟ କରିଛନ୍ତି। ଆଉ ଯେଉଁ ମୃଗର ଅନୁସନ୍ଧାନରେ ସେ ଆସିଥିଲେ, ସେ ମୃଗଟି ମଧ୍ୟ ହେଉଛି କଳି। ସେଦିନ କଳି ପରୀକ୍ଷିତ ମହାରାଜଙ୍କର ଧର୍ମ ବଳରୁ ହସ୍ତିନାରେ ପ୍ରବେଶ ନ କରିପାରି ଧର୍ମ ବୃଷଭଙ୍କୁ ଲୁହା ମୁଷଳରେ ପିଟୁଛି ହସ୍ତିନାର ରାଜଦାଣ୍ଡରେ। ପରୀକ୍ଷିତ ମହାରାଜ ଡାକିଲେ, ରେ ହେ ମୂର୍ଖ, ଆରେ ଗୋଟେ ଏକପାଦ ବିଶିଷ୍ଟ ବୃଷଭକୁ ଲୁହା ମୁଷଳରେ ପିଟୁଛୁ, ଯେତେବେଳେ ଖଡ଼ଗ ଉଞ୍ଚେଇଲେ ହତ୍ୟା କରିବା ପାଇଁ। ହାତ ଯୋଡ଼ିଦେଲା କଳି, କହିଲା, ମୁଁ ହେଉଛି କଳି ପୁରୁଷ। ହେ ପରୀକ୍ଷିତ ମହାରାଜ, ତମ ରାଜ୍ୟରେ କ'ଣ କେହି ଦୁଷ୍ଟଜନ ରହିପାରିବେନି, ତମେ କ'ଣ ଅନ୍ଧାରବିହୀନ ଦିନ କରିଦେଇପାରିବ, ତମେ କ'ଣ ମୃତ୍ୟୁବିହୀନ ଜନ୍ମ ଦେଇପାରିବ, ତୁମେ କ'ଣ ସୁଖବିହୀନ ଦୁଃଖ ଦେଇପାରିବ, ନା। ତେଣୁ ଯେଉଁଠି ସାଧୁ ରହିବେ ସେଇଠି ଚୋର ବି ରହିବେ, ଯେଉଁଠି ଦୁଷ୍ଟ ରହିବେ ସେଇଠି ଶିଷ୍ଟ ବି ରହିବେ, ତେଣୁ ମୁଁ ଜଣେ ଦୁଷ୍ଟ ପ୍ରଜା, ମୋତେ ସ୍ଥାନ ଦିଅନ୍ତୁ। ତେଣୁ ରାଜା ସ୍ଥାନ ଦେଲେ, କ'ଣ, ଦ୍ୟୁତ କାଞ୍ଚନ ମଦ୍ୟପାନ ଗୋବିନ୍ଦ, ପ୍ରାଣୀ ମାରଣ ଯେଉଁ ସ୍ଥାନ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। 4ଟା ସ୍ଥାନ ଦେଲେ ପରୀକ୍ଷିତ ମହାରାଜ, ଦ୍ୟୁତ, କାମିନୀ, ମଦ୍ୟପାନ ଏବଂ ଜୀବହତ୍ୟା। ଶେଷରେ ହାତ ଯୋଡ଼ିଲା କଳି, କହିଲା, ମୋତେ ଗୋଟେ ସ୍ଥାୟୀ ଜାଗା ଦିଅନ୍ତୁ, ସେ ସ୍ଥାୟୀ ଜାଗା ହେଉଛି ସୁବର୍ଣ୍ଣ। ପରୀକ୍ଷିତ ମହାରାଜ ସୁବର୍ଣ୍ଣରେ ସ୍ଥାନ ଦେଲେ କଳିକୁ, ତେଣୁ ମସ୍ତକରେ ପିନ୍ଧିଥିବା ସୁବର୍ଣ୍ଣ ମୁକୁଟରେ କଳି ରହିଯିବା ଦ୍ୱାରା ଆଜି ପରୀକ୍ଷିତ ମହାରାଜ ଏଭଳି ଗୋଟେ ଭୁଲ କାର୍ଯ୍ୟ କରି ବସିଛନ୍ତି। ରେ ଶୃଙ୍ଗୀ, ଯା ତାଙ୍କୁ ସମ୍ବାଦ ଦିଅ, ଶୀଘ୍ର ଏହାର ମୁକ୍ତିର ସନ୍ଧାନ କରନ୍ତୁ। ତେଣୁ ଶୃଙ୍ଗୀ ଯାଇ ପହଞ୍ଚିଛନ୍ତି ପରୀକ୍ଷିତ ମହାରାଜଙ୍କ ନିକଟରେ ଏବଂ ହାତ ଯୋଡ଼ି ନିଜର କୃତକର୍ମ ପାଇଁ ଅପରାଧ ମାର୍ଜନ କରିବା ପାଇଁ କହିଛନ୍ତି। ପରୀକ୍ଷିତ ମହାରାଜ କହିଲେ, ମୋର ମୁକ୍ତିର ଉପାୟ କ'ଣ କୁହନ୍ତୁ। କହିଲେ, ହେ ପରୀକ୍ଷିତ ମହାରାଜ, ଶୁକଦେବ ଗୋସ୍ୱାମୀ ଗଙ୍ଗା ନଦୀ କୂଳରେ ଭାଗବତ ଶିକ୍ଷା ଦେଉଛନ୍ତି, ଯାଆନ୍ତୁ ନା,
सात दिन पर्यंत अमृतमय भागवत को श्रवण करंतु। देखिबे ए अभिशापर निश्चित आपण मुक्ति पाइजिबे। परीक्षित महाराज सेदिन जाइथिले एवं सुखदेव गोस्वामी ठारु परम पवित्र अमृतमय भागवत को श्रवण करि ए ब्रह्म अभिशापर मुक्ति पाइथिले। कारण भागवत होछंती साक्षात अमृत। आ परोक्षरे जदि परीक्षित महाराज को ये ब्रह्म अभिशाप मिल न था हे तो भागवत आज ये विश्ववासी पाई न था। तेणु प्रभुर इच्छा थिला परीक्षित महाराज मध्यम भागवत को ये विश्ववासी को प्रदान करने। दर्शक बंधु आम पुराण गंठीर गंठी थिला परीक्षित महाराज को ब्रह्म अभिशाप यथार्थ कि वास्तव में यथार्थ ता नहीं भागवत भली अमृतमय ग्रंथ को विश्ववासी तार रस को आस्वादन करी नथान्ते। आज तो समय हो तेणु आम आज कार्यक्रम के विराम दौ। आगामी अध्याय पुराण पृष्ठार आ गोटे सुंदर प्रसंग नहीं आपण सहित साक्षात हो सेत जाए विदाय दिंतु। समस्त को जय जगन्नाथ।